ଏବେ ଦେଖିପାରୁଥିବେ, ଆମେ ନେମାଳ ପୀଠରେ ପହଞ୍ଚି ଗଲୁଣି। ଦେଖିଥିବେ, ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ଲାଗି ରହିଛି। ମାନେ ଆମେ ଆସିକିରି ଘଣ୍ଟାଟେ ଲାଇନ୍ରେ ରହିକିରି ଏବେ ଗାଡ଼ି ଷ୍ଟାଣ୍ଡରେ ରଖିକିରି ଏବେ ଆସି ନେମାଳ ଗେଟ୍ରେ ପହଞ୍ଚିଲୁ ଆଉ ପ୍ରଭୁଙ୍କ ପାଖକୁ ଯାଉଛୁ। ଦେଖିପାରୁଥିବେ, ଏ ଢେର ସାରା ଲୋକ ଅଛନ୍ତି। ଦେଖିପାରୁଥିବେ, ଆମେ ତିନି ଜଣ ସାଙ୍ଗ ଆଉ କୁନି ଖୁଡ଼ି ବି ଆମ ପାଖରେ ଅଛନ୍ତି ଆଉ ବଣ୍ଟି ତାଙ୍କର ମୁଣ୍ଡକୁ ସାଇଜ୍ କରିକି ଚାଲିଛନ୍ତି। ଏବେ ଆମେ ଟିକେ ଚାଲି ଚାଲି ମନ୍ଦିର ପାଖକୁ ଯାଉଛୁ। ମନ୍ଦିର ବି ଜବର ଆଜି ଭିଡ଼ ଅଛି, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ଆଜି ଜନ୍ମଦିନ। କିନ୍ତୁ ଆମେ ଫାଷ୍ଟ ଦ୍ୱାରରେ ନ ଯାଇକିରି ଲାଷ୍ଟ ଦ୍ୱାରରେ ଯାଇଥିବାରୁ ଟିକେ ପାଣି କାଦୁଅରେ ଯାଉଛୁ। ଦେଖୁଥିବେ, କେତେ ପାଣି ବି ଅଛି ଏପଟରେ। ବଣ୍ଟି କିନ୍ତୁ ତାର ପାଣି ଫାଣି କିଛି ମାନେ ନାହିଁ। କିନ୍ତୁ ଦେଖିପାରୁଥିବେ, ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏବେ ଆମେ ଚପଲ ରଖି ମନ୍ଦିର ଭିତରକୁ ପ୍ରବେଶ କରିବା। ଏପଟରେ ଭୋଗ ବି କିଣିକିରି ମନ୍ଦିର ପାଖକୁ ଯିବା। କୁନି ଗୋଟେ ପଚାରୁଛନ୍ତି, ଭୋଗ କେଉଁଠୁ ନେବା? ମୁଁ କହିଲି, ଆଗରୁ ଭୋଗ କିଣିକିରି ସେପଟରେ ଭୋଗ କରିବାକୁ। ସେଠୁ ଏତେ ଲାଇନ୍ରେ ରହି ରହି ପୁଣି ଏଠେଇଁ ବି ଏତେ ଭିଡ଼। ଦେଖିପାରୁଥିବେ କେଉଁ ଭଳିଆ, ଆମେ ଠାକୁରଙ୍କ ପାଖକୁ ବି ଯାଇନୁ ଏପର୍ଯ୍ୟନ୍ତ। ଯାହା ହଉ, ଏବେ ଟିକେ ଖୁସି ଲାଗିଲା, ପ୍ରଭୁଙ୍କ ଆସି ପାଖରେ ଦର୍ଶନ କଲୁ। ଏତେ ଭିଡ଼ ଲାଇନ୍ରେ ରହିକିରି ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଆମେ ପ୍ରଭୁଙ୍କ ପାଖରେ ଆସି ଏତେ ଭିଡ଼ରେ ବି ଦର୍ଶନ କରିଛୁ ଆଜି। ଧୁଣ୍ଡୁକୁ ଜବର ଶୋଷ, ସେଥିପାଇଁ ସେ ତାର ଆଗତୁରା ଆଣିକିରି, କେହି ପିଇନାହାନ୍ତି, ସେ ତାର ଆଣିକି ଚୁପ୍ତରେ ଆଗ ପିଇ ସାରିଲାଣି। ଗୁଡ଼ୁ ଧୁଣ୍ଡୁ ପିଇ ସାରିଲେଣି ତା। ଏବେ ଟିକେ ଠାକୁରଙ୍କ ଦର୍ଶନ ସରିଲା। ଏବେ ଟିକେ ଆମେ ମାର୍କେଟ ଆଡ଼େ ଆସିଲୁ ବୁଲିବାକୁ। ଆଉ ଆମେ ବି ଆଗେ ଟିକେ ପଳେଇ ଆସିଥିବାରୁ ବଣ୍ଟି ଗୁଡ଼ୁରେ ଆମକୁ ଖୋଜି ଖୋଜି ଏବେ ବି ଆସି ଆମ ପାଖରେ ପହଞ୍ଚିଲେ। ଆମେ ଏବେ ଟିକେ ଯିବା ଭିତରେ, କ'ଣ ଟିକେ ବୁଲାବୁଲି କରି, ଖିଆପିଆ କରି, କିଣାକିଣି କରି ଘରକୁ ବାହାରିବା। ବୁଲୁ ବୁଲୁ ଟିକେ ଲେଟ୍ ହେଇଗଲା। ଆଉ ଏପଟେ ଲେଟ୍ ହଉ ହଉ ବି ଆମେ ଏପଟେ ଆସିଲା ବେଳକୁ ରାମଦୋଳି ପଡ଼ିଛି। ଆମ ବଣ୍ଟିର ଟିକେ ଇଚ୍ଛା ହେଲା ରାମଦୋଳି ବସିବା। ଯାହା ହଉ, ଫାଇନାଲ୍ ଟିକେଟ୍ କାଟିକିରି ଏବେ ରାମଦୋଳିରେ ବଣ୍ଟିରା ବସିଲେ। ତାପରେ ଆମେ ବାହାରେ ବସି ଭିଡ଼ିଓ କରୁଥାଉ। ଏଇଠୁ କିନ୍ତୁ ପୁରା ମାର୍କେଟଟା, ଏ ଛାତ ଉପରେ ଠିଆ ହେଲେ ସବୁ କିନ୍ତୁ ଦେଖାଯାଉଛି। ଆମେ ଛାତ ଉପରେ ଆସିକିରି ଟୋଟାଲ୍ ମାର୍କେଟଟାକୁ ବସିକିରି ଆଉ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍, ଗୀତ ପ୍ରୋଗ୍ରାମ୍ ହେଉଥିଲା, ତାକୁ ପୁରା ଉପଭୋଗ କରୁଥିଲୁ। ଆଉ ଟିକେ ଇଚ୍ଛା ହେଲା ଭିଡ଼ିଓ କରିଦେବାକୁ, ସେଠି ଆମେ ଭିଡ଼ିଓ ବସିକିରି କଲୁ। ତାପରେ ସେଠୁ ଖିଆପିଆ କରି ସେଇ ଛାତ ଉପରେ ବହୁତ ମଜା କଲୁ। କିନ୍ତୁ ଏତେ ଖୁସିରେ ବି ଲାଷ୍ଟ ଗୋଟେ ଦୁଃଖ ମାଇଲା। ଆସିଲା ବେଳକୁ ଏତେ ଯେ ଭିଡ଼, ଆଉ ବାହାରିକିରି ଆସି ହେଉନି ସେଠୁ। ମାନେ ଏତେ ଦଳା ଚକଟା, ଆଗରେ ଗାଡ଼ି ସବୁ ପଶିଯାଇଛି। ଆମେ ଗାଡ଼ି ବାହାର କରିକିରି ଆଗକୁ ଆଉ ପଛକୁ ବି ହେଇପାରୁନୁ। ମୋ ଅଣ୍ଟା ପିଠି କ'ଣ